ହାଲେଲୁୟା। ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ଆମମାନେ ସମସ୍ତେ ଅଛୁ। ହାଲେଲୁୟା। ଆଉ ଯେତେବେଳେ ପରମେଶ୍ୱରଙ୍କ ପାଖକୁ ଯିଏ ବି ଆସିଛି, ଏଟା ନିରାଟ ସତ୍ୟ ଯେ ଆମମାନେ କେବେ ମଧ୍ୟ ଖାଲି ହସ୍ତରେ ଯିବା ନାହିଁ। ସେ ବୁଣା ଜାଗାକୁ ପୂର୍ଣ୍ଣ କରନ୍ତି। ହାଲେଲୁୟା। ସେ କୌଣସି ବିଷୟରେ ଆପଣଙ୍କୁ ଆଉ ମୋତେ ବୁଣାରେ ରଖିବେ ନାହିଁ, ମାନେ ଅଭାବରେ ରଖିବେ ନାହିଁ। ଯଦି ବୁଣା ଅଛି ସେ ପୁରାପୁରି ଭାବରେ ସେ ପୂର୍ଣ୍ଣ କରିବେ। ହାଲେଲୁୟା। ଏଇ ବର୍ଷରେ ପରମେଶ୍ୱର ଗୋଟେ କଥା କହୁଥିଲେ ତାଙ୍କର ଆତ୍ମା ଦ୍ୱାରା ଯେ ଆମମାନେ ଯେତେ ବାକ୍ୟର ନିକଟବର୍ତ୍ତୀ ହେବା ଆମେ ସେତେ ଯୀଶୁଙ୍କର ନିକଟବର୍ତ୍ତୀ ହେବା। ହାଲେଲୁୟା। ଯେତେ ଆମେ ବାକ୍ୟର ନିକଟବର୍ତ୍ତୀ ହେବା ଆମେ ସେତେ ଯୀଶୁଙ୍କର ନିକଟବର୍ତ୍ତୀ ହେବା। ଆଉ ଯେତେ ଆମେ ଯୀଶୁଙ୍କର ନିକଟବର୍ତ୍ତୀ ହେବା ଆମେ ସେତେ ଆଶୀର୍ବାଦ ପ୍ରାପ୍ତ ହେବା। ହାଲେଲୁୟା। ମାନେ ଜାନୁଆରୀ 1 ତାରିଖରେ ଯେତେବେଳେ ମୁଁ ନୂଆ ବର୍ଷର ପ୍ରଥମ ଦିନରେ ହୀରାକୁଦରେ ପ୍ରଚାର କରୁଥିଲି, ସେ ସମୟରେ ପରମେଶ୍ୱର ଯେତେବେଳେ ମୁଁ ନିଜକୁ ପ୍ରସ୍ତୁତ କରିବା ପାଇଁ ପ୍ରାର୍ଥନା କରୁଥିଲି, ପ୍ରଭୁ ମୋତେ ଗୋଟେ ବାକ୍ୟ ଦେଲେ ଯେ ଏଇ ବର୍ଷରେ ଯେଉଁମାନେ ବାକ୍ୟର ନିକଟବର୍ତ୍ତୀ ହେବେ ସେମାନେ ଯୀଶୁଙ୍କର ନିକଟବର୍ତ୍ତୀ ହେବେ ଏବଂ ଯୀଶୁଙ୍କର ନିକଟବର୍ତ୍ତୀ ଯେଉଁମାନେ ହୁଅନ୍ତି ସେମାନେ ଆଶୀର୍ବାଦ ପ୍ରାପ୍ତ ହେବେ। ହାଲେଲୁୟା। ମୁଁ ଏଇ ଗୃହରେ এই ବାକ୍ୟ କହିବାର ଉଦ୍ଦେଶ୍ୟ ଏହା ଯେ ଆମେ ଯେତେ ପରମେଶ୍ୱରଙ୍କ ବାକ୍ୟରୁ ଦୂରକୁ ଯିବା ସେତେ ଯୀଶୁଙ୍କଠୁ ଡିଷ୍ଟାନ୍ସ ମେଣ୍ଟେନ କରିବା, ଦୂରତା ମେଣ୍ଟେନ କରିବା। ଏବଂ ଯେତେ ଆମେ ଯୀଶୁଙ୍କଠୁ ଦୂରକୁ ଯିବା ଆମମାନଙ୍କୁ ଦେଖାଯାଉଥିବ ଆଶୀର୍ବାଦ, କିନ୍ତୁ ଆମେ ଆଶୀର୍ବାଦ ପାଇପାରୁନଥିବା। ହାଲେଲୁୟା। ଯୀଶୁଙ୍କର ଯେତେ ନିକଟବର୍ତ୍ତୀ ହେବେ ସେତିକି ଆପଣ ସଂଗ୍ରହ କରିବେ। ଆଜ୍ଞା, ସଂଗ୍ରହ କରିବେ। ହାଲେଲୁୟା। ପ୍ରତ୍ୟେକ ଦିବସ ପରମେଶ୍ୱରଙ୍କ ଠାରୁ ନୂତନ ନୂତନ ଆଶୀର୍ବାଦ ଆସିଥାଏ। ଯେଉଁମାନେ ତାଙ୍କର ଉପସ୍ଥିତିରେ ସମୟ କ୍ଷେପଣ କରନ୍ତି, ଯେଉଁମାନେ ତାଙ୍କର ଉପସ୍ଥିତିରେ ଆପଣ ପ୍ରତ୍ୟେକ ବିଷୟ ରଖନ୍ତି, ସେମାନେ ପ୍ରତ୍ୟେକ ଦିନ ବାଇବେଲ କହେ ସେମାନେ ପ୍ରତ୍ୟେକ ଦିନ ସେମାନେ ଆପଣ ଆଶୀର୍ବାଦ କଲେକ୍ଟ କରିବେ। ପ୍ରତ୍ୟେକ ଦିନ। ହାଲେଲୁୟା। ଯେତେବେଳେ ଇସ୍ରାଏଲ ମାନେ ପ୍ରାନ୍ତର ମଧ୍ୟରେ ଥିଲେ ସେମାନେ କଣ କଲେ? ଗ୍ଲବଲିଂ କଲେ, ମାନେ ଗୁଡଗୁଡାଇଲେ ଯେ ଆମେ କଣ ଖାଇବୁ କଣ ଖାଇବୁ କଣ ଖାଇବୁ। ପରମେଶ୍ୱର ସ୍ୱର୍ଗୀୟ ମାନ୍ନା ଦେଲେ ଆଜ୍ଞା ଏବଂ ସେମାନଙ୍କୁ କହିଲେ ପ୍ରତ୍ୟେକ ପ୍ରଭାତରେ, ହାଲେଲୁୟା, ପ୍ରତ୍ୟେକ ପ୍ରଭାତରେ ଉଠିବ ତୁମମାନଙ୍କ ପାଇଁ ଆଶୀର୍ବାଦର ମାନ୍ନା ସ୍ୱର୍ଗରୁ ଆସିବ। ହାଲେଲୁୟା। କି ଗୋଟେ ଦିନରେ କଲେକ୍ଟ କଲେ ନାହିଁ, 7 ଦିନ ପାଇଁ। ପ୍ରଭୁ ଯେ ପ୍ରକାର ସେମାନଙ୍କୁ ପରାମର୍ଶ ଦେଲେ ସେ ପ୍ରକାର ସେମାନେ ସକାଳ ପ୍ରଭାତରେ ଉଠି ସେମାନଙ୍କର ମାନ୍ନା ସେମାନେ କଣ କରୁଥିଲେ? ସଂଗ୍ରହ କରୁଥିଲେ। ଗୃହର ଜଣେ ଯଦି ପ୍ରଭୁଙ୍କର ବାକ୍ୟ ସଂଗ୍ରହ କରିବେ ପ୍ରତ୍ୟେକ ଆଶୀର୍ବାଦ ଦେବେ। ହାଲେଲୁୟା। ଜଣେ ଯଦି ପ୍ରଭାତରେ ଉଠି ପ୍ରଭୁଙ୍କୁ ଧନ୍ୟବାଦ ଦେବେ ପୁରା ଗୃହ ଆଶୀର୍ବାଦ ହବ। କାହିଁକିନା ସେ ଜଣେ ସେ ପୁରା ଘରକୁ ବାନ୍ଧିବ ପ୍ରାର୍ଥନାରେ। ସେ ଜଣେ ପରମେଶ୍ୱରଙ୍କର ରକ୍ତରେ ବାନ୍ଧିବ ଗୃହକୁ। ଦେଖିଲୁ ସେଦିନଠୁ ଘର ଟିକେ ପରିବେଶ ଟିକେ ଅଲଗା ଅଲଗା ଲାଗିବ। ହାଲେଲୁୟା। ଯେଉଁମାନେ ଯୀଶୁଙ୍କର ପାଖକୁ ଆସନ୍ତି ସେମାନେ କେବେ ମଧ୍ୟ ଖାଲି ହସ୍ତରେ ଯାଆନ୍ତି ନାହିଁ। ହାଲେଲୁୟା। ଆଜି ଯେତେବେଳେ ଆମମାନେ ଏଇ ଜାଗାରେ ଅଛୁ, ଗୋଟେ କାଲ୍ପନିକ ଷ୍ଟୋରି କହିବାକୁ ଚାହେଁ। ଗୋଟେ ସମୟ ଗୋଟେ ଥିଲା, କାଲ୍ପନିକ ସତ୍ୟ ନୁହଁ। ଗୋଟେ ସମୟ ଥିଲା ଗୋଟେ ପାଷ୍ଟର ଆଜ୍ଞା, ସେ ବହୁତ ପାୱାରଫୁଲ, ସେ ବହୁତ ସୁନ୍ଦର ଭାବରେ ପ୍ରଚାର କରନ୍ତି ଏବଂ ତାଙ୍କର ଚର୍ଚ୍ଚରେ ବହୁତ ଲୋକ ଅଛନ୍ତି, ବହୁତ ଲୋକ, ଅସଂଖ୍ୟ ଲୋକ ତାଙ୍କର ଚର୍ଚ୍ଚରେ ଯୋଗଦାନ ଦଉଥିଲେ। ସେ ସବୁବେଳେ ଗୋଟେ ବିଷୟକୁ ପ୍ରଚାର କରୁଥିଲେ, ଯୀଶୁ ହିଁ ସବୁ କିଛି ଅଟନ୍ତି। ହାଲେଲୁୟା। ଆଉ ସେ ଯୀଶୁ ହିଁ ସବୁ କିଛି ଅଟନ୍ତି ବୋଲି ସେତେବେଳେ ପ୍ରଚାର କରୁଥିଲେ। ଲୋକେ ଏ ପ୍ରକାର ଭାବରେ ତାଙ୍କର ଚର୍ଚ୍ଚକୁ ଆସୁଥିଲେ। ଲୋକେ ଏ ପ୍ରକାର ଭାବରେ ତାଙ୍କର ଚର୍ଚ୍ଚର ମାନେ ଜାଗା ହଉନଥିଲା ଲୋକେ ବସିବା ପାଇଁ। ଗୋଟେ ଦିନ ଏମିତି ହେଲା, ତାଙ୍କର ଝିଅ ଗୋଟେ ଜାଗାକୁ ସେମାନେ ଆରାଧନା କରିବାକୁ ଯାଇଅଛନ୍ତି ଆଉ ସ୍କୁଟି ନେଇକି ଯାଇଅଛନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ସେମାନେ 4 ଫ୍ରେଣ୍ଡ ଅଛନ୍ତି। ଆସିଲା ବେଳେ ସେମାନଙ୍କୁ 4 ଜଣଙ୍କୁ ଆସିବାକୁ ଅଛି ଆଉ ରାସ୍ତାରେ ଅଟୋ ମିଳୁନାହିଁ। ତ ତାଙ୍କର ଝିଅ କଣ କରିଛି, 4 ଜଣଙ୍କୁ ସ୍କୁଟିରେ ବସେଇକି ଘରକୁ ପହଞ୍ଚେଇଛି। ସଡନଲି ତାଙ୍କ ବାପାଙ୍କୁ ଗୋଟେ ନୋଟିସ ଆସିଲା ଯେ ଆପଣଙ୍କ ସ୍କୁଟିରେ 6,000 ଟଙ୍କା ଫାଇନ ପଡିଛି। ସୋ ବିଫୋର ତାଙ୍କର ବାପା ତାଙ୍କୁ ଏପ୍ରୋଚ କରିବା ପୂର୍ବରୁ, ମାନେ ବାପା ତାଙ୍କ ଝିଅକୁ କହିବା ପୂର୍ବରୁ ତାଙ୍କ ବାପାଙ୍କ ପାଖକୁ ସେ ନିଜେ ଯାଇଛନ୍ତି। ବାପା ଗୋଟେ ଭୁଲ ହେଇଯାଇଛି। ଆଉ ଆସିବା ସମୟରେ ଆମେ ଆରାଧନା କରିବା ପାଇଁ ଯାଇଥିଲୁ।
ଆସିବା ସମୟରେ କୌଣସି ପ୍ରକାର ଆମକୁ ଅଟୋ ମିଳିଲାନି, କୌଣସି ଗାଡି ମିଳିଲାନି। ଆମେ 4 ଜଣ ଗାଡିରେ ପଳେଇ ଆସିଛୁ। ତାଙ୍କ ବାପା କହିଲେ ଯେ ନୋଟିସ୍ ଆଇଥିଲେ ଯେ 6,000 ଟଙ୍କା ବାହାଘର ପଡବା। ଆଉ ସେନେ ଲେଖା ଯାଇଛେ ଯେ ଟ୍ରାଫିକ ର ନିୟମ ଭଙ୍ଗା ଯାଇଛେ, ଟ୍ରିପଲ ରାଇଡିଂ ନେଇ 4 ଲୋକ ବସିଛନ୍। ଦେନ୍ ସେମାନେ କାଣା ନେବିନି, ସୁରକ୍ଷାର ମୁକୁଟ ନେଇକିନା ହେଲମେଟ। ସୋ ଯେତେବେଳେ ସେଇ ବିଷୟରେ ଦେଖୁଛନ୍, ବାପା ଆଇ ୱିଲ୍ ପେ ଦ ପେନାଲ୍ଟି। ଆପଣ ଯୋଉ ପଇସା ମତେ ପ୍ରତ୍ୟେକ ମାସରେ ପକେଟ ମନି ପାଇଁ ଦିଅନ୍ତି, ମୁଁ ସେଇ 6,000 ଟଙ୍କା ମୁଁ ଆପଣଙ୍କୁ ଦେବି। ବଟ୍ ଦିସ୍ ୱାଜ୍ ମାଇ ଫଲ୍ଟ। ମତେ ଏମିତି କରବାର ନଥିଲା। ମତେ ଆପଣଙ୍କୁ କଲ୍ କରବାର ଥିଲା, ଗାଡି ପଠେଇ ଦିଅ, ମୋର ସାଙ୍ଗମାନେ ରହିଯାଇଛନ୍ତି। କିନ୍ତୁ ଇନ୍ ହରିବରି ମାନେ ବ୍ୟସ୍ତତାରେ ଆମେ ଗୋଟେ ଭୁଲ କାର୍ଯ୍ୟ କରିଦେଇଛୁ। ଆଣ୍ଡ ଆଇ କନଫେସ୍ ଦ୍ୟାଟ୍। ମୁଁ ସେଟା ସ୍ୱୀକାର କରୁଛି ବାପା, ବଟ୍ ମୁଁ ସେଇ ବିଷୟଟା ମୁଁ ପେ କରିବି, ଆପଣଙ୍କୁ କରିବାକୁ ପଡିବ ନା। ଆପଣ ଯୋଉ ପଇସା ମତେ ପକେଟ ମନି ପାଇଁ ଦିଅନ୍ତି, ସେଇ ପଇସାରୁ ମୁଁ ସେଇଟାକୁ ସେ ପେଟା କରିଦେବି। ତାଙ୍କର ବାପା କହିଲେ नो यू आर नॉट गोइंग टू पे दैट। हालेलुया। ତମେ ସେଇ ବିଷୟ କରିବ ନାହିଁ। ମୁଇଁ କହିବାର ଆଗରୁ ତୁଇ ମୋ ନିକେ ଆଇଲୁ ଏଣ୍ଡ ତୁଇ ଯେ ଖରାପ ବିଷୟ ବା ରଙ୍ଗ ବିଷୟ କଲୁ, ତୁଇ ସେଟାକେ एक्सेप्ट କଲୁ ଏଣ୍ଡ ତୁଇ ସେଟାକେ କନଫେସ୍ କଲୁ ଏଣ୍ଡ ଇଟ୍ ୱାଜ ପ୍ଲିଜ मी अलॉट। ସେଟା ମତେ ସନ୍ତୁଷ୍ଟ ଦେଲା ଯେ ମୋର ଯେ ଭୁଲ କଲା, କିନ୍ତୁ ଭୁଲ ମୁଇଁ ତାକେ କହିବାର ପୂର୍ବରୁ ସେ ମୋର ନିକେ ଆଇଲା ଆର କହିଲା ଯେ ବାପା ମୁଇଁ ସ୍ୱୀକାର କରୁଛେ ମୋର ଦ୍ୱାରା ଭୁଲ ହେଇଛି। So I am giving you the grace. ତୋର ପାଖେ ଯେ 6,000 ଅଛି, ସେ 6,000 ତୋର ପାଖେ ରଖିଥା, ମୁଇଁ ପେ କରନି। ବଟ୍ ତାର ସାଙ୍ଗେ ମୁଁ ତତେ ଅନୁଗ୍ରହ ଦଉଛି। ହାଲେଲୁୟା। ଯଦି ଗୋଟେ ପାଷ୍ଟରର ଝିଅ ଯେତେବେଳେ ଗୋଟେ ଛୋଟ ଭୁଲଟେ କରିଛେ ଏଣ୍ଡ ସେ ଭୁଲକେ ସେ କନଫେସ୍ କରୁଛେ ଏଣ୍ଡ ଯେତେବେଳେ ସେ କହୁଛେ ଯେ ମନେ ଅଛି ମୁଇଁ ଦେଇଦେବି, ସେତେବେଳେ ପିତା କହୁଛନ୍ତି ସ୍ୱୀକାର କଲୁ, ସେଟା ମୋ ଲାଗି ଯଥେଷ୍ଟ ଆଏ। ହାଲେଲୁୟା। ଆଉ ଯେତେବେଳେ ସେ ସ୍ୱୀକାର କରିଛେ, ସେ ବାପା କହୁଛନ୍ ମୁଇଁ ଦେମି, ମୁଇଁ ତତେ ଗ୍ରେସ୍ ବି ଦେମି। ଗ୍ରେସ୍ ର ଅର୍ଥ ତୁଇ ସତ କଥା କହିଲୁ, ସେଥିଲାଗି ମୁଇଁ ଆହୁରି ତତେ ଦେମି। ହାଲେଲୁୟା। ଆଜି ଯଦି ଗୋଟେ ସାଂସାରିକ ପିତା ଏତିକି ଚିନ୍ତା କରିପାରୁଛେ, ଯଦି ଆମେ ସ୍ୱୀକାର କର୍ମା ପରମେଶ୍ୱରଙ୍କ ସାମ୍ନାରେ ଯେ ମୋର ଭୁଲ ଏଇଟା, ସେ କେତେ ଆମକେ ନେଇଦେବେ। ହାଲେଲୁୟା। ପ୍ରଭୁ ଆମର ଦୁର୍ବଳତାରେ ତାଙ୍କର ଗ୍ରେସ୍ କେ ଦେଇକରି ଆମକେ ସାମର୍ଥ୍ୟ ଦେସନ୍। ଆମେ ଯେତେବେଳେ ଦୁର୍ବଳ ଥିସୁ, ଆମେ ଯେତେବେଳେ ଅସହାୟ ଥିସୁ, ଆମକେ ଯେତେବେଳେ ରାସ୍ତା ନେଇ ଦିଶୁଥାଏ ଯେ ମୁଇଁ କାଣା କରମି, ସେ ସମୟରେ ଯେତେବେଳେ ଆମେ ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେସୁ, ପରମେଶ୍ୱରଙ୍କୁ ସମସ୍ତ ବିଷୟ ଜଣାସୁ, ପରମେଶ୍ୱରଙ୍କୁ କହସୁ ଯେ ଦିସ୍ ଆଣ୍ଡ ଦ୍ୟାଟ୍ ୱାଜ ଡନ୍ ବାଇ ମି, ମୋ ଦ୍ୱାରା ଏନ୍ତା ଏନ୍ତା ଜିନିଷ ହେଇଯାଇଛି। ପ୍ରଭୁ ମୁଁ ଏ ବ୍ୟକ୍ତି ପାଖେ କାହାକେ ଯିମି, ପ୍ରଭୁ ମୁଁ ସେ ବ୍ୟକ୍ତି ପାଖେ କାହାକୁ ଯିମି, ମୁଁ ତମକେ ଜାଣିଛେ ତୁମେ ମୋ ଲାଗି ରାସ୍ତା ଖୋଲି ପାରବ। ଆଜି ବି ଉପସାଗରକେ ପରମେଶ୍ୱର 2 ଭାଗ କରିପାରବେ। ଆଜି ବି ରାସ୍ତା ନେଇଥିଲା ଜାଗାରେ ଯୀଶୁ ରାସ୍ତା ବନେଇ ପାରବେ। एंड आमे काण करसु, हमर भूल जेतेबेले से आमे भाबसु जे यीशु कर पाके गले मोर प्रकाश हे जिबा मोर भूल रो नाही। यीशु सब बेले ताकर वाक्य रो कहछन प्रेम अनेक पाप आच्छादन करे। माने यीशु कर पाके गले हमर पाप आच्छादन से करसन। से जानसन जे ई आइछे आज कन्फेस करबार लागि, आर मोर अनुग्रह रे तार पाप के आच्छादन करबी। मोर अनुग्रह देकर मुई सदा के फिर से गोटे अद्भुत प्रकार मनुष्य बनामी। हालेलुया। पाउल जेतेबेले द्वितीय कोरिन्थियो लेखुछन, द्वितीय कोरिन्थियो 11 अध्याय जेतेबेले पढ्छौ, पाउल गोटे कष्टरे अछन। कष्टरे काहे अछन, पाउल एते सत चेष्टा करी करी फ्रीली परमेश्वर समाचार प्रचार करूछन। एणे एणे भ्रमण करूछन और परमेश्वर वाक्य जेतेबेले प्रचार करूछन, से भितरे भंड भाववादी माने भी ढुकी जाइछन। जे माने भंड प्रचार करछन, सेमले बोले दिछन मोर एते परिश्रम আর সেই সময় সে দুঃখ প্রকাশ করছন, আর সেই সময় তাদের প্রেরিত কার্যকে লোক উঙ্গলি করছন ই কেন তাদের প্রেরিত হেলা, ইটাকে কে প্রেরিত বনালো। সে সময় সে কষ্ট অনুভব করছন আর কହୁছন মুই ঘমন্ড করছি যে মতে পরমেশ্বর মনোনীত করিছন, মুই কোনসে মনুষ্য দ্বারা মনোনীত নেই। আর যেতেবেলে সে
ତାଙ୍କର ଏଇ ବ୍ୟକ୍ତି ମାନେ ଏଇ ବକ୍ତବ୍ୟ ଲୋକମାନଙ୍କର ସମ୍ମୁଖରେ ରଖୁଛନ୍। ସେ କହୁଛନ୍ ମୁଇଁ କେବେ ବି ମତେ ଫରକ ନେଇ ପଡେ କିଏ ମତେ ଗ୍ରହଣ କରୁଛି କିଏ ମତେ ଗ୍ରହଣ ନେଇ କରବାର। ମୋର ସ୍ୱର୍ଗୀୟ ପିତା ମତେ ସୁସମାଚାର ପ୍ରଚାର କରବାର ଲାଗି କାଣା ବିଜାତୀୟ ମାନଙ୍କର ଭିତରେ ସେ ମତେ ପ୍ରେରିତ କାର୍ଯ୍ୟ ଦେଇଛ। ହାଲେଲୁୟା। ଆଉ ସେ ଯେତେବେଳେ ପରମେଶ୍ୱରଙ୍କର ବାକ୍ୟ ପ୍ରଚାର କରୁଛନ୍ ବିନା ପଇସାରେ ବିନା ପାଉଣାରେ, ସେ ସେତେବେଳେ ଯେତେବେଳେ ପ୍ରଶ୍ନ ଉଠିছে ସେ ଦୁଃଖ କରୁଛନ୍। ହାଲେଲୁୟା। ଆଉ ସେ ସମୟରେ 2 Corinthians 12:9 ପଦ ପଢମା। 2 Corinthians 12:9। ଆଉ ସେ ମତେ କହିଅଛନ୍ତି, ଆମର ଅନୁଗ୍ରହ ତୁମ ନିମନ୍ତେ ଯଥେଷ୍ଟ, କାରଣ ଦୁର୍ବଳତାରେ ଆମର ଶକ୍ତି ସିଦ୍ଧ ହୁଏ। ଅତଏବ ଯେପରି ଖ୍ରୀଷ୍ଟଙ୍କ ଶକ୍ତି ମୋ ଉପରେ ଅବସ୍ଥାନ କରେ, ଏଥିପାଇଁ ମୁଁ ଅତି ଆନନ୍ଦରେ ବରଂ ମୋର ଦୁର୍ବଳତାରେ ଦର୍ପ କରିବି। ହାଲେଲୁୟା। ଖ୍ରୀଷ୍ଟିୟାନ ମାନେ ଖ୍ରୀଷ୍ଟିୟାନ ଜୀବନ ଗୋଟେ ସଂଘର୍ଷପୂର୍ଣ୍ଣ ଜୀବନ ବୋଲି ଆମେ ଭାବଛୁ। ଖ୍ରୀଷ୍ଟିୟାନ ଜୀବନରେ ଯେତେବେଳେ ସଂଘର୍ଷ ଆଇସି ପରମେଶ୍ୱରଙ୍କର ଅନୁଗ୍ରହ ବି ଆମର ସାଙ୍ଗେ ଥିସି। ଖ୍ରୀଷ୍ଟିୟାନ ଜୀବନରେ ଯେତେବେଳେ ଆମେ ଦୁର୍ବଳ ପ୍ରାୟ ହେଇଯାଏସୁଁ, ପରମେଶ୍ୱର ତାଙ୍କର ଅନୁଗ୍ରହ ଦେଇକରି ଆମମାନଙ୍କୁ ସାମର୍ଥ୍ୟ ଦେସନ୍। ଆଜି ପର୍ଯ୍ୟନ୍ତ ଶୈତାନ କାଣା କରୁଛେ ଜାଣିଛନ୍, ଆମକେ ସେ ଅନୁଗ୍ରହର ସାମର୍ଥ୍ୟ ଭୁଲି ଯିବାର ଲାଗି ସେ ସବୁବେଳେ ତତ୍ପର ଅଛେ କେନ୍ତା କରି ସେ ଅନୁଗ୍ରହକେ ନେଇ ଦେଖୁ। ହାଲେଲୁୟା। ସବୁବେଳେ ଶୈତାନ ଆମକେ କାଣା କରୁଛି, ପରମେଶ୍ୱରଙ୍କର ରାସ୍ତା ଆଉ ଜଗତର ରାସ୍ତା ଭିତରେ ଜଗତର ରାସ୍ତା ଦେଖାସି ଆଉ ପରମେଶ୍ୱରଙ୍କ ରାସ୍ତା ନେଇ ଦେଖି, ଯଦ୍ୱାରା ଆମେ ଆମ ଦୁର୍ବଳତା ସମୟରେ ଆମେ ଯୀଶୁଙ୍କ ନିକଟବର୍ତ୍ତୀ ନେଇ ହଉ, ଆମେ ଜଗତର ନିକଟବର୍ତ୍ତୀ ହେସୁ। ହାଲେଲୁୟା। ଯେତେବେଳେ ଦୁର୍ବଳତା ଆସିଛେ ପାଉଲଙ୍କର ଜୀବନରେ, ଯେତେବେଳେ କ୍ଲେଶ ଆଇଛେ ପାଉଲଙ୍କର ଜୀବନରେ, ଯେତେବେଳେ ପାଉଲଙ୍କର ଜୀବନରେ ଅନେକ ପ୍ରଶ୍ନ ଆସିଛି, ସେ କହୁଛନ୍ ଯେ ପରମେଶ୍ୱରଙ୍କର ଅନୁଗ୍ରହ ମୋର ଦୁର୍ବଳତାରେ ମୋର ସାମର୍ଥ୍ୟ ଅଟେ। ହାଲେଲୁୟା। ଆଉ ସେ ଅନୁଗ୍ରହ କିଏ? ସ୍ୱୟଂ ଯୀଶୁ ଖ୍ରୀଷ୍ଟ। ଆଜି ପରିବାର ଭାବରେ ଆମେ ମାନେ ପ୍ରତ୍ୟେକ ଦୁର୍ବଳତା ସମୟରେ ଯୀଶୁଙ୍କର ନିକଟବର୍ତ୍ତୀ ହେବା ଆବଶ୍ୟକ ଅଛି। ହାଲେଲୁୟା। ଆମେ ଯେତେବେଳେ ଆମଙ୍କର ପ୍ରତ୍ୟେକ ଦୁର୍ବଳତାକୁ ପରମେଶ୍ୱରର ସମ୍ମୁଖରେ ରଖୁଅଛୁ, ଆମଙ୍କର ପ୍ରତ୍ୟେକ ଭୁଲ ତ୍ରୁଟିକୁ ଆମେ ପରମେଶ୍ୱରର ସମ୍ମୁଖରେ ଗ୍ରହଣ କରୁଅଛୁ, ପରମେଶ୍ୱର କହୁଛନ୍ତି ଆଇ ୱିଲ୍ ଗିଭ୍ ୟୁ ମାଇ ଗ୍ରେସ୍। ହାଲେଲୁୟା। ତୋତେ ହେଲେ କିଛି କରବାକେ ନେଇ ପଡେ, ମୁଇଁ ମୋର ଅନୁଗ୍ରହ ତୋତେ ଦେବି। ହାଲେଲୁୟା। କେମିତି ପଢିବେ? ଏଫେସୀୟ 2:8-9 ପଦ। ହାଲେଲୁୟା। କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମେମାନେ ପରିତ୍ରାଣ ପାଇଅଛ, ତାହା ତୁମମାନଙ୍କ ନିଜ ଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କ ଦାନ, କର୍ମରୁ ନୁହେଁ, ଯେପରି କେହି ଦର୍ପ ନ କରେ। ହାଲେଲୁୟା। ପରମେଶ୍ୱରଙ୍କର ଯେଉଁ ପରିତ୍ରାଣ ଆମେ କର୍ମରେ ପାଇନାହୁଁ। ହାଲେଲୁୟା। ଆମକେ ଏତିକି କିଲୋମିଟର ଚାଲିଲା ପରେ ମୋକ୍ଷ ମିଲବା, ଆମେ ଇନକେ ଗଲେ ଆମକେ ମୋକ୍ଷ ମିଲବା, ଆମେ ଏତିକି ଯଦି ମନ୍ଦିରରେ ଲଗାନା ବେଲେ ଆମକେ ଶାନ୍ତି ମିଲବା, ଆମେ 22 ପାହାଡ଼ ଚढ़ले अगर परमेश्वर पुरस्कार पाएमु। नो, नॉट एट ऑल। परमेश्वर वाक्यर बसी तुममान जो अनुग्रह रे विश्वास द्वारा बिना मूल्य रे परित्राण मिले। हालेलुया। हालेलुया। तो परमेश्वर एक ही धन्यवाद देसे जे आमे पाप करिथिबार समय रे मध्य प्रभु कसम तुई मोर उपस्थिति के आ। परमेश्वर कहन एक ही पापमय जीवन रे भी, एक ही खराब जीवन रे भी प्रभु कहन मोर उपस्थिति के आ। मोर उपस्थिति रे केवल तांगर उपस्थिति रे आनंदर परिपूर्णता अछि ताहा नुहे, परमेश्वर उपस्थिति रे आमान को प्रत्येक आशीर्वाद रही अछि। हालेलुया। सो मोर दुर्बलता समय रे जगत के नहीं दौड़े, मुझे दुर्बलता समय मोर यीशु को निके दौड़ेमी। मोर अधार्मिकता समय रे मुझे जगत आर के आर नहीं जाए, मोर यीशु को निके दौड़ेमी। जगत मते खराब नजर देखसी, किंतु मोर पिता सबु बेले मते संतान नजर देखसो। हालेलुया। शैतान कहबा देखि पाप करि कि प्रभु को निके गली बेले दंड अछि, नरकगामी हेबो, किंतु मते मोर परमेश्वर को निके जिबार अछि। हालेलुया। सो आमे जेते बेले ए वाक्य के पढुछु, मते परमेश्वर कहउछन अनुग्रह रे तोते बिना मूल्य रे परित्राण मिलिछे। गोटे समय थिला जाजक मानकर इने बेल बंधा होतिला, आ से माने महापवित्र स्थान के जाउथिले। आ महापवित्र स्थान के जेते बेले मुई जेते बेले 5टा ऑफरिंग थिला, बर्न ऑफरिंग माने पीस ऑफरिंग, आउ सिन ऑफरिंग माने बर्न ऑफरिंग थिला, अग्निमय ऑफरिंग दिया जाउथिला, पापात्मक ऑफरिंग दिया जाउथिला, शांतिर लागि, मंगलार्थक लागि सब प्रकार और काण थिला ऑफरिंग में थिला।
बलिदान बट मुई बलिदान नहीं दौ थे जने मोर बलिदान नहीं कर प्रभु पीढ़ी रखुला मते जबार अच्छे ना मुई पाप कर मुई जीमी किंतु जाजक मैंने काण कले जे पवित्र अच्छे से ही जी पारबा परमेश्वर पवित्र पीठ के आते सेमानकर एठी गोटे बेल बंधा जाऊला जिते तक बेल बाजुला से समय पर्यंत से मैंने जानूले ना ये पवित्र व्यक्ति आए ये पवित्र व्यक्ति आए अरे ए भी जाऊे मोर लगे प्रार्थना कर मोर पाप प्रत्यारोप हालेलुया सो से पाप लगी लोक मैंने बड़ बड़ होते लोक मैंने गोटे जाजक एत निर्भरशील थे माने जाजक निष्कलंक होइतबार कथा तार भितरे पाप नहीं थिबार कथा से पवित्र होइतबार कथा से अनिंदनीय होइतबार कथा हालेलुया आज से जेतेबेले ठिंग ठिंग बाजुचे आमे जानूछु जे हमर पाप क्षमा होउछे किंतु परमेश्वर आज आमे एते पाप रे थिले भी प्रभु कहे मुई जीशु रु थरे दे रहूछु तुमे सबुदिन लागि मोर उपस्थिति आस हालेलुया सो गोटे समय थिला जे आमे जदि अधर्मी आमे जदि अपवित्र आममानकर भितरे जदि पाप अच्छे आमे से पवित्र स्थान के नहीं पारो से पवित्र स्थान एते भयंकर थिला प्रभुंकर महिमा एते भयंकर थिला जे जे पापी थिला से भस्म होई जाउतला इवन जाजक माने किंतु हालेलुया समस्त बड़ मेल्किजेदेक जाजक भी बड़ जाजक महाजाजक जीशुଙ୍କୁ मेष तुल्य पिता कौन कले बलिदान देले जो द्वारा पापी हो अधर्मी हो जे प्रकार परिस्थिति हो से माने थरे जीशुଙ୍କର उपस्थिति को आसिले से माने आत्मारे धैर्य रखेबे हालेलुया समस्त बार बार चांस ले लेकिन जीशु सबु बेले सबु समय समस्त सुजोग अच्छे मनुष्य आपन को थरे दुई थर तृतीय थर चतुर्थ थर सुजोग देव बट जीसस विल ऑफन एंड ऑफन गिव यू चांस टू रिटर्न टू हिज हाउस परमेश्वर जीशु ख्रीस्ट से बारंबार आपन को सुजोग देवे तांकर गृह को फेरिबा पाए हालेलुया ए गृह रे गोटे मात्र विषय कहबाक चाहे जेते आपण परमेश्वर वाक्य निकटवर्ती हेबे सेते आपण जीशुंकर निकटवर्ती हेबे एवं जेते आपण जीशुंकर निकटवर्ती हेबे सेते की आशीर्वाद प्राप्त आपण हेबे कहला कि हालेलुया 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 एठी बसिदिबा प्रत्येक को प्रभु केबे मध्ये उणारे रखिबे नाही विश्वास करू अछंती कि प्रभु केबे लज्जित नहीं हे जन तांकर वाक्य कहसे आ परमेश्वर से ग्रेस रे गुटे बहुत बढ़िया विषय देछन सेटा होचे पावर आपण जेतेबेले से अनुग्रह के पाएसन से अनुग्रह रे परमेश्वर काना करसन हालेलुया कहसे योर ग्रेस इज सफिशिएंट फॉर यू परमेश्वर अनुग्रह मो निमंते यथेष्ट अटे और जो मैंने से अनुग्रह पाई अछंती सेमानकर प्रत्येक अभाव रे से आशीर्वाद को देखिबे हालेलुया आमे अभाव रे काना करसो चिंता रे पड़ी जायसो जेतेबेले अभाव आइसी जेतेबेले समस्या आसी हमर चिंता आहुरी बढ़ी जायसी जेतेबेले हमर घरे परमेश्वर माने कोनोसे विषय देखा नहीं जाए सेतेबेले आमे चिंता रे रहसो किंतु परमेश्वर वाक्य कहसे योर ग्रेस इज सफिशिएंट फॉर मी तमर अनुग्रह मो लागि यथेष्ट अभाव रे आमे आशीर्वाद के देखसो और सेटा से विश्वास आंगे सेटा से अदृश्य विषय हालेलुया जीशु सबुले आमार संगे अछन पवित्र आत्मा साहाय्यकारी अछन किंतु जीशु अदृश्य भावरे सबु बेले तांकर संतान मानकर जीवन रे कार्य करूछन आसो हमरा समस्त आमार शक्ति को बंद करबा दिस इज द टाइम टू डिक्लेयर ब्लेसिंग या एक प्रकार एक समय अछि आपनकर जीवन परमेश्वर अधिकार देइ अछन आपण निजर जीवन निमंते आशीर्वाद घोषणा करंतु आदि थारु नकारात्मक विषय कहवा बंद करंतु देखंतु यीशुଙ୍କ नामରେ ଆପଣ ଯାହା କିଛି ବି ଡିକ୍ଲେୟାର କରୁଅଛନ୍ତି ବିଶ୍ୱାସର ସହିତ ତାହା ହିଁ ଯୀଶୁଙ୍କ ନାମରେ ହବ ଆସ ଆମର ପଦେ ପ୍ରାର୍ଥନା କରିବା ସମସ୍ତେ ଏବଂ ବିଶେଷ ଏହି ପରିବାରରେ ଆଶୀର୍ବାଦ ଘୋଷଣା କରିବା ଅଭିଶାପ ଯୀଶୁଙ୍କ ଆଡୁ ନୁହେଁ ଅନ୍ଧକାରର କାର୍ଯ୍ୟ ଯୀଶୁଙ୍କ ଆଡୁ ନୁହେଁ
ଶୈତାନ ଯାହା ଯାହା ଯୋଜନା କରିଅଛି ସେ ସମସ୍ତ ଯୋଜନାକୁ ଆମେ କ୍ୟାନ୍ସଲ କରୁଅଛୁ ଯୀଶୁଙ୍କ ନାମରେ। এই ଗୃହରେ ଆଲୌକିକ କାର୍ଯ୍ୟ ହେଉଛି ଯୀଶୁଙ୍କ ନାମରେ। এই ଗୃହରେ ପବିତ୍ର ଆତ୍ମାଙ୍କ କାର୍ଯ୍ୟ ହେଉଛି ଯୀଶୁଙ୍କ ନାମରେ। এই ଗୃହର ଚତୁର୍ପାର୍ଶ୍ୱରେ ପରମେଶ୍ୱରଙ୍କ ମହିମା ଭ୍ରମଣ କରୁଛି ଯୀଶୁଙ୍କ ନାମରେ। ପ୍ରଭୁ ଆମେ ଧନ୍ୟବାଦ ଦଉଛୁ, ତୁମର ପୂଜା ପ୍ରଶଂସା କରୁଅଛୁ ଏ ସମୟ ପାଇଁ, ତୁମର ପବିତ୍ର ଉପସ୍ଥିତି ପାଇଁ ଆମେ ଧନ୍ୟବାଦ ଦଉଛୁ ରାଜା। ଏ ଗୃହରେ କୌଣସି ବିଷୟର ଅଭାବ ନ ହେଉ,